ସେଠି ଆଡ଼ମିସନ୍ କରିବା ପାଇଁ ନୋଟିଫିକେସନ୍ ଆସିସାରିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେଉଁଟାକି ଗତ ବର୍ଷ ଆସିନଥିଲା, ଏଇ ବର୍ଷ ଆସିସାରିଛି। କେବେ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି, ଟାଇମ୍ ଲାଇନ୍ଟି ରହିଛି 5/4/2023 ଦିନ 2:30 ପରେ ଷ୍ଟାର୍ଟ ହେବ। 30/4/2023 ମିଡ଼ନାଇଟ୍, ମାନେ 30/4/2023 ମଧ୍ୟରାତ୍ରି 12 ପୂର୍ବରୁ ତା'ର ଶେଷ ରହିଛି। ଶେଷ ପ୍ରକ୍ରିୟା ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା ଶେଷ ରହିଛି। ଅନଲାଇନ୍ ପେମେଣ୍ଟ କେବେ କରିପାରିବେ, କେଉଁ ସମୟ, ତା'ର ଟାଇମ୍ ଲାଇନ୍ କ'ଣ ରହିଛି ନା 5/4/2023 30/4/2023 ଯେଉଁଟାକି ମଧ୍ୟରାତ୍ରି 12 ପୂର୍ବରୁ ଆପଣ ପେମେଣ୍ଟ କରାଇ ନିଅନ୍ତୁ। ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ 2 ଦିଆହେଇଛି ନା 1-55-33-5, ଆଉ ଗୋଟେ ରହିଛି ନା 1-800-3456-770 ଯେଉଁଟାକି ଅଲ୍ ୱାର୍କିଂ ଡେରେ ଆପଣ ଯୋଗାଯୋଗ କରିପାରିବେ। ସକାଳ 6:00 AM ରାତି 10:00 PM ଯାଏ। ତିନୋଟି ମଧ୍ୟ ଆପ୍ଲାଏ କରିବା ପାଇଁ 3 ୱେବସାଇଟ୍ ମଧ୍ୟ ଦିଆହେଇଛି। ସେଇ ୱେବସାଇଟ୍ ରହିଯାଉଛି www.sme.odisha.gov.in। ଆଉ ଗୋଟେ କ'ଣ ରହିଛି ନା www.samsodisha.gov.in। ଆଉ ଗୋଟେ ମଧ୍ୟ ରହିଛି www.sscrtodisha.nic.in। ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥି ମଧ୍ୟ ଜଣେଇ ଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆପଣ ରେଡ଼ି ରୁହନ୍ତୁ, ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ସେଠି କ୍ୱାଲିଫାଏ କରିବା ପାଇଁ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ। ଓକେ, ଧନ୍ୟବାଦ, ଥ୍ୟାଙ୍କ ୟୁ।